ଗାଇସ୍ ମୁଁ ଆଦିତି ମୁଁ ଏବେ ପହଞ୍ଚିସାରିଛି ଆମର କଳିଙ୍ଗ ବିହାର K6ରେ ଆଉ ଆହାର ହୋଟେଲରେ ଚାଲନ୍ତୁ ଆମ ସାଙ୍ଗରେ ଅଛନ୍ତି ଯେଉଁ ହୋଟେଲ ଆମେ ଅଛୁ ଚାଲନ୍ତୁ କ'ଣ କ'ଣ ଆଇଟମ୍ ହେଉଛି ଚାଲନ୍ତୁ ଆମେ ତାଙ୍କ ମୁହଁରୁ ଶୁଣିବା ସାର୍ ନମସ୍କାର ସାର୍ ଆପଣଙ୍କର ଏଇ ହୋଟେଲରେ କ'ଣ କ'ଣ ସବୁ ଆଇଟମ୍ ହେଉଛି ପ୍ଲିଜ୍ ଆମକୁ ଡିସ୍କସନ୍ କରିପାରିବେ ଏଠି ବିରିୟାନୀ ତନ୍ଦୁର ଆଉ ଲଚ୍ଛା ପରାଠା ଇଣ୍ଡିଆନ୍ ଚାଇନିଜ୍ ତନ୍ଦୁର ମଲ୍ଟି କ୍ୟୁଜନ୍ ଫାଷ୍ଟ ଫୁଡ଼୍ ଇଜ୍ ଦେୟାର ସେଥିପାଇଁ ଏଠି ଲଚ୍ଛା ପରାଠାର ରୋଲ୍ ହୁଏ ଆଉ ବହୁତ କ୍ରିସ୍ପି ବି ରୁହେ ଆଉ ତନ୍ଦୁର ହୁଏ ଆମର ବାର୍ବିକ୍ୟୁ ତନ୍ଦୁର ଆଉ ତନ୍ଦୁର ରୋଷ୍ଟ ସବୁ ହୁଏ ବିରିୟାନୀ ଦମ୍ ବିରିୟାନୀ ଆଣ୍ଡ ଚାଇନିଜ୍ ଡ୍ରମ୍ସ ଅଫ୍ ହେଭେନ୍ ଲଚ୍ଛା ପରାଠା ମଟନ୍ କଷା ଥ୍ୟାଙ୍କ ୟୁ ସୋ ମଚ୍ ଆମକୁ ଟାଇମ୍ ଦେଇଥିବାରୁ ୟେସ୍ ଆପଣ ଦେଖିପାରୁଥିବେ ଏଇଠି ସବୁ କ'ଣ କ'ଣ ଆଇଟମ୍ ଅଛି ଆପଣଙ୍କୁ ତ ସୋ ବି ହେଇଛି ଆପଣ ଦେଖିଥାନ୍ତୁ କ'ଣ କ'ଣ ସବୁ ଆଇଟମ୍ ଏମିତି ବନେଇବା ହେଉଛି ତ ପ୍ଲିଜ୍ ପ୍ଲିଜ୍ ଗାଇସ୍ ଆପଣମାନେ ପ୍ଲିଜ୍ ଆସିକି ଏଇଠୁ ଆଉ ଏଇ ହୋଟେଲରୁ ଖାଆନ୍ତୁ ବହୁତ ଟେଷ୍ଟି ଖାଦ୍ୟ ବି ରହୁଛି ଆଣ୍ଡ ବହୁତ ସ୍ପାଇସ୍ ଅଫ୍ ଜିନିଷ ବି ଏଠି ବହୁତ ଭଲ ମିଳୁଛି ଆଣ୍ଡ ତେଲ ମସଲା ବି ବହୁତ କମ୍ ବି ରହୁଛି ପ୍ଲିଜ୍ ପ୍ଲିଜ୍ ଆସିକି ଏଇଠି ହିଁ ଖାଆନ୍ତୁ ଆଉ ଏଇଠି ହିଁ ଆପଣ ଅର୍ଡ଼ର ରଖିବେ ହୋମ୍ ଡେଲିଭରି ଆପଣଙ୍କୁ ଆଭେଲେବଲ୍ ହୋମ୍ ଡେଲିଭରି ବି ଆଭେଲେବଲ୍ ଆପଣ ଚାଲି ବି ଏଠି ହୋମ୍ ଡେଲିଭରି ନେଇପାରିବେ ଆଉ ଏଠି ଆସିକି ଖାଇବି ପାରିବେ ଥ୍ୟାଙ୍କ ୟୁ ସୋ ମଚ୍ ହଁ ଆମ ଲାଇକ୍ ଆଉ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍କୁ କରିବାକୁ କେବେ ଭୁଲିବେନି ଥ୍ୟାଙ୍କ ୟୁ ସୋ ମଚ୍